ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଛୋଟ ମୋଟ କଥା ଚ୍ୟାନେଲକୁ। ଆଜି ଗୋଟେ ଛୋଟିଆ କଥା ବିଷୟରେ କଥା ହେବା। ଆପଣମାନେ ଦେଖିଥିବେ, ଆପଣମାନଙ୍କ ଏରିଆରେ ବା ଆପଣମାନେ ଯେତେବେଳେ କେଉଁଠିକି ଯାଉଥିବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଲୋକାଲ୍ ମାର୍କେଟରେ, ଯେଉଁ ଲୋକାଲ୍ ମାର୍କେଟ, ଛୋଟ ଛୋଟ ମାର୍କେଟ ଅଛି, କିଛି ଲୋକମାନେ ରୋଡ଼ରୁ ଗୋଟେ ପଟରୁ ଅନ୍ୟ ପଟକୁ ପାସ୍ କରୁଥିବେ। ବହୁତ ଥର ଆପଣଙ୍କ ହାବୁଡ଼ରେ ସେମାନେ ପଡ଼ିଥିବେ। ବାଇକ୍ ହୁଅନ୍ତୁ, କାର୍ ହୁଅନ୍ତୁ, ଯିଏ ବି ହେଉ, ସବୁବେଳେ ସେମାନେ ଲୋକାଲ୍ ବୋଲି କେବେ ଦେଖିବେନି, ଅନେଇବେନି ଯେ ଆକ୍ସିଡେଣ୍ଟ ହେଇଯିବ କି କ'ଣ ହେଇଯିବ। ସେମାନେ ତାର ଖାତିର କରନ୍ତିନି। ହଠାତ୍ କି ଦୌଡ଼ିକି ପଳେଇବେ, ନଚେତ ଆପଣଙ୍କର ଗୋଟେ ପାର୍ଶ୍ୱ ଦେଖୁନଥିବେ, ଗୋଟେ ପାର୍ଶ୍ୱକୁ ଦେଖିକି ଯାଉଥିବେ, ଆପଣମାନଙ୍କ ହାବୁଡ଼ରେ ପଡ଼ିଥିବେ ବା ସେମାନେ ଆପଣ ବ୍ରେକ୍ଟେ ହଠାତ୍ କି ମାରିଦେଇଥିବେ। ତାପରେ କାର୍, ବାଇକ୍, କାର୍ କାର୍ କେମିତିଆ କ'ଣ, ବାଇକ୍ରେ ବ୍ରେକ୍ ଠିକ୍ଠାକ୍ ଥିବ ନଥିବ ଥାଏ। ବର୍ଷା ଦିନ ବାଇକ୍ ଚାଲିବା ଅଲଗା, ଖରାଦିନେ ଅଲଗା, ତ ସବୁର ଦିନ ଅନୁସାରେ ଅଲଗା ଥାଏ। ବ୍ରେକ୍ ଟିକେ ମେଣ୍ଟେନ୍ କାର୍ ଥିବ, ସହି ଥିବ, କାର୍ ସହି ନଥିବ। ତ ସେଇଟା କ'ଣ ହୁଏ ନା, ଯେତେବେଳେ ଗୋଟେ ଲୋକଟା ହଠାତ୍ କି ପାସ୍ କରିଯାଏ, ଆପଣଙ୍କର ଛାତିରୁ ଗୋଟେ କିଛି ଗୋଟେ ଖସିଯିବ, ଗୋଟେ ଅନୁଭବ ହେବ ଯେ ଯେମିତି ଗୋଟେ ହଠାତ୍ କି ବ୍ରେକ୍ ମାରିଦେଲେ ଗୋଟେ କିଛି ଗୋଟେ ହେଇଯିବ। ସେଇ ଟାଇପ୍ର ଅନୁଭବ ଆସେ, ଆପଣମାନଙ୍କର ଆସିଥିବ। ତ ମୋର ଏଥିରେ କହିବାର କଥା ହେଲା, ଯେଉଁ ଲୋକଟି ଲୋକାଲ୍ ଲୋକରେ ଏପଟରୁ ସେପଟକୁ ଯାଉଛି, ସିଏ ଜାଣିବା ଦରକାର ଯେ ମାତ୍ର କେତେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଲାଗିବ କି ନାହିଁ। ସେ କିନ୍ତୁ ଦେଖିକି ଯିବନି, ସେ ହଠାତ୍ କି ଏପଟ ସେପଟ ଦୌଡ଼ିକି ପଳେଇବ, ମାନେ ଏପଟ ସେପଟ ଦେଖିବନି। ବାଇକ୍ ବାଲା ବି ସେମାନେ କାର୍ ସ୍ପିଡ଼ କେଉଁ ଭଳିଆ ଥିବ କହିପାରିବାନି ଆମେ। ତେଣୁ କ'ଣ ହୁଏ ନା, ଗୋଟେ ଅପ୍ରତିକର ପରିସ୍ଥିତି ସେଠି ସୃଷ୍ଟି ହେଇଯାଏ। ଆପଣମାନଙ୍କର ହାବୁଡ଼ରେ ପଡ଼ିଥିବ, ସମସ୍ତଙ୍କର ହାବୁଡ଼ରେ କିଏ ନା କିଏ ଗୋଟେ ଲୋକ ପଡ଼ିଥିବ। ତେଣୁ ଯେଉଁମାନେ ଲୋକାଲ୍, ତାଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ସେମାନେ କ'ଣ ଲୋକାଲ୍ ଏରିଆର ଡନ୍ ହଇରେ? ହଁ, ତମେ ବି ଆକ୍ସିଡେଣ୍ଟକୁ ଯାଇପାର, ଅନ୍ୟର ଜୀବନ ସହିତ ବି ତମେ ତା ଜୀବନ ସମସ୍ୟା ବି ତମେ ପକାଇ ପାର। ତେଣୁ ତମ ଜୀବନ, ତା ଜୀବନ, ଦୁଇ ଜଣଙ୍କ ଜୀବନ ଇମ୍ପୋର୍ଟାଣ୍ଟ। ତେଣୁ ଏମିତି ବହୁତ ପ୍ରକାର ପରିସ୍ଥିତି ହେଇଛି, ନ ହେଇଛି ବୋଲି ମୁଁ କହୁନି, ହେଇଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି ସଚେତନ ପାଇଁ, ସଜାଗ ପାଇଁ। ଯେଉଁମାନେ ବାଇକ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ବି ମୁଁ କିଛି କହିବାକୁ ଚାହୁଁଛି, ବା କାର୍ ଚଲାଉଛନ୍ତି, ଯଦି କିଛି ମାର୍କେଟ ଆସୁଛି, ଆପଣମାନେ ମାର୍କେଟରେ ଗୋଟେ ନର୍ମାଲ୍ ସ୍ପିଡ଼ ମେଣ୍ଟେନ୍ କରିକି ଯାଆନ୍ତୁ। କାରଣ ମାର୍କେଟରେ ହିଁ ଏ ଜିନିଷ ବେଶୀ ହୁଏ। ଲୋକାଲ୍ ମାର୍କେଟରେ ଯେଉଁ ସବୁ ଥାଏ, ଲୋକମାନେ ଗୋଟେ ପଟରୁ ଅନ୍ୟ ପାଖକୁ ଯାଆନ୍ତି ଯେତେବେଳେ, ସେଇଠି ହିଁ ଏ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ସେମାନେ ଗୋଟେ ନର୍ମାଲ୍ ସ୍ପିଡ଼ ମେଣ୍ଟେନ୍ କରିବା ଉଚିତ, ଯେହେତୁ ସେମାନେ ଗୋଟେ କଣ୍ଟ୍ରୋଲରେ ବାଇକ୍ ରହିପାରିବ। ଆଉ ଯେଉଁ ଲୋକ ଲୋକାଲ୍ ମାନେ, ସେମାନେ ଗୋଟେ ପଟରୁ ଅନ୍ୟ ପାଖ ଯାଉଛନ୍ତି, ଯେଉଁଟାକି ସେମାନେ ନିଜ ସେ ଭାବୁଛନ୍ତି ମୋର ଟାଇମ୍ଟା ୱେଷ୍ଟ ହେଇଯିବ, ଏମିତି ମାନେ 2 ମିନିଟ୍ ଲେଟ୍ ହେଇଗଲେ ଯେମିତି ତାଙ୍କର ଗୋଟେ ମାନେ ଗୋଟେ ବଡ଼ ଲୋକ ତ ମାନେ କେତେ ବଡ଼ ଲସ୍ ହେଇଯିବ ତାଙ୍କର। ତେଣୁ 2 ମିନିଟ୍ ଡେରି ହେଇଗଲେ ତମ ଜୀବନ ସହିତ ଅନ୍ୟର ଜୀବନ ବି ସେଭ୍ ହେଇପାରିବ। ତେଣୁ ଏଇ ଛୋଟିଆ କଥାଟି ଥିଲା, ଅତି ଛୋଟିଆ କଥାଟି, କିନ୍ତୁ ଅଛି ୟାର କିଛି ଆକ୍ସିଡେଣ୍ଟ ହେଇପାରେ। ଛୋଟ କଥାରୁ ହିଁ ବଡ଼ କଥା ହୁଏ। ତେଣୁ ଏଇଟା ଆପଣମାନେ ଲାଇକ୍ କରିବେ, ସପୋର୍ଟ କରିବେ ମୋର ଭିଡ଼ିଓକୁ, ମୁଁ ଆଶା କରୁଛି। ତ ରହୁଛି, ନମସ୍କାର।